ଆଜି ରବିବାର 52 ତାରିଖ 2028 ମସିହା। ଆକାଶବାଣୀ ଭୁବନେଶ୍ୱରରୁ ଖବର ପଢ଼ୁଛନ୍ତି କିଷ୍କିନ୍ଦା ମହାରାଜ ଚନ୍ଦ୍ରବାବୁ ନାଇଡୁ। ଆଜି ହୀରାକୁଦ ଡ୍ୟାମରେ ନିଆଁ ଲାଗିଯିବାରୁ ସବୁ ଡ୍ୟାମ ମାଛମାନେ ପାଖରେ ଥିବା ହୁଡ଼ିକୁ ଚଢ଼ି ଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ନିଆଁ ଲିଭାଇବା ପାଇଁ 15 ଗାଡ଼ି ପେଟ୍ରୋଲ ସେଠାକୁ ପଠାଇଅଛି। ଆଉ ନିଆଁ ଲିଭାଇବାରେ ଆଉ ଯଦି ପେଟ୍ରୋଲ ଆବଶ୍ୟକ ପଡ଼େ, ତାହେଲେ ଆଉ 15 ଗାଡ଼ି ପଠାଇବା ପାଇଁ ଜିଲ୍ଲା କଲେକ୍ଟର ଅର୍ଡ଼ର ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ବଜାରରେ ଗୋଟେ ମିଠା ଦୋକାନରେ ଗୋଟେ ବଡ଼ ରସଗୋଲା ଫାଟିଯିବାରୁ 50 ଲୋକଙ୍କ ମୃତ୍ୟୁ ଘଟିଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମୃତ୍ୟୁ, ପ୍ରତ୍ୟେକ ମୃତ୍ୟୁ ବ୍ୟକ୍ତିଙ୍କ ପାଇଁ 50 ପଇସା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ହାୱଡ଼ାରୁ ଚେନ୍ନାଇ ଯାଉଥିବା ଚେନ୍ନାଇ ମେଲ୍କୁ କଟକଠାରେ ଗୋଟିଏ କଇଁଚ ଗୋଇଠା ମାରିଦେବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି ଏବଂ ଲାଇନଚ୍ୟୁତ ବଗିରୁ କିଛି ଲୋକଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କର ହସ୍ପିଟାଲ ଖର୍ଚ୍ଚ ପାଇଁ 15 ପଇସା ଲେଖାଏଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେବା ପାଇଁ ରେଳବାଇ ତରଫରୁ ଘୋଷଣା କରାଯାଇଅଛି। ଆଜି ପୁରୀ ହୋଟେଲ ସାମ୍ନାରେ ଥିବା ଚାହା ଦୋକାନରେ ଜଣେ ଲୋକ ଚାହା ପିଉଥିବା ବେଳେ ସେହି ଚାହା କପରେ ପୋଡ଼ି ପ୍ରାଣତ୍ୟାଗ କରିଛି ଏବଂ ତାକୁ ଚାହା କପରୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱରରୁ 4ଟି ହାଇଡ୍ରା କ୍ରେନ୍ ମଗାଯାଇଛି। ଚାଷୀମାନଙ୍କର ଗୋଟିଏ ମିଳିତ ସଭା ଅନୁଷ୍ଠିତ ହୋଇଯାଇଅଛି। ସଭାରେ ସବୁ ଚାଷୀ ଭାଇମାନେ ମିଳିତ ହୋଇ ଦାବିପତ୍ର ସରକାରଙ୍କୁ ଜଣାଇଛନ୍ତି କି ଏଣିକି ତାଙ୍କ ଟ୍ରାକ୍ଟରମାନଙ୍କରେ ହେଲିକପ୍ଟରର ପଙ୍ଖା ଲଗାଇବା ବ୍ୟବସ୍ଥା କରାଯାଉ, କାରଣ ସେମାନେ ମାଟିରେ ଚାଷ କରି କରି ଏବେ ହାଲିଆ ହୋଇଗଲେଣି। ଏଣିକି ଆଉ ସେମାନେ କଦାପି ମାଟିରେ ଚାଷ କରିବେ ନାହିଁ। ଏଣିକି ସେମାନେ ଆକାଶରେ ଚାଷ କରିବା ପାଇଁ ରାଜି ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଖଣ୍ଡିଏ ଖଣ୍ଡିଏ ହେଲିକପ୍ଟର ପଙ୍ଖା ଉପହାର ସ୍ୱରୂପ ପ୍ରଦାନ କଲେ ସେମାନେ ଖୁସି ଅନୁଭବ ହେବେ। ବାଲିଗଡ଼ିଆ ଶ୍ମଶାନରେ କାଲି ରାତିରୁ ଗୋଟିଏ ମୁର୍ଦ୍ଦାର 10 କୁଇଣ୍ଟାଲ ଜାଳେଣି କାଠ ନେଇ ଫେରାର ହୋଇଯାଇଛି ଏବଂ 4ଟି ଥାନାର ପୁଲିସ ତାକୁ ଖୋଜାଖୋଜି କରିବାରେ ଲାଗି ପଡ଼ିଛନ୍ତି। ଏତେ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିପାରିନାହିଁ। ଆଜି ରେମୁଣା କବ୍ରସ୍ଥାନରେ ସବୁ ମୁର୍ଦ୍ଦାମାନଙ୍କର ମିଟିଂ ଚାଲିଥିଲା। ମିଟିଂ ସର୍ବସମ୍ମତି ମତେ କହିବାର ହେଲା ସେମାନେ ଆଉ ମାଟି ତଳେ ଏତେ ଗରମରେ ରହିପାରୁନାହାନ୍ତି, ତେଣୁ ଶାନ୍ତିରେ ଟିକେ ଶୋଇବା ପାଇଁ ସରକାର ପ୍ରତ୍ୟେକ କବରରେ ଏସି ଫିଟିଂ କରାନ୍ତୁ। ଆଜି ପାରାଦୀପ ସମୁଦ୍ରରେ ଗୋଟିଏ ଇଲିଶି ମାଛ ଲାଞ୍ଜ ପିଟି ଦେବାରୁ ଭାରତୀୟ ନୌସେନାର ଗୋଟିଏ ଜାହାଜ ସମୁଦ୍ରରେ ବୁଡ଼ି ଯାଇଛି ଏବଂ ତାକୁ ଉଦ୍ଧାର କରିବା ପାଇଁ କଲିକତାରୁ ବଡ଼ ବଡ଼ ବୁଡ଼ା ଜାହାଜ ସେଠାକୁ ଅଣାଯାଇଅଛି। ଆଜି ରାତି 12ଟା 15 ମିନିଟରେ ଆକାଶରୁ ଗରମ ରସଗୋଲା ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆପଣମାନଙ୍କର ପାଟି ଖୋଲିକରି ରାତିରେ ଶୋଇବାକୁ ସରକାରଙ୍କ ତରଫରୁ ଅନୁରୋଧ, କାରଣ କୌଣସି ରସଗୋଲା ହୁଏତ ଆପଣଙ୍କ ଖୋଲା ପାଟିରେ ପଡ଼ିପାରେ। ତେଣୁ ରାତିରେ ଶୋଇଲା ବେଳେ ଆପଣମାନେ ପାଟି ଖୋଲା କରି ବିଛଣାରେ ଶୋଇବେ। ଏତିକି କହି ମୋ ଆଜିକାର ସମାଚାର ସମାପ୍ତ ହେଲା। ଧନ୍ୟବାଦ। ଲେମ୍ବୁ ନଈ ପୋଲ ତଳେ ଗୋଟିଏ ଗଡ଼ିଶ ମାଛ ଅଣ୍ଡା ଦାନ କରିଅଛି ଏବଂ ତାକୁ ଦେଖିବା ପାଇଁ ସେଠାରେ ଏତେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି ଏବଂ ସେଠାକୁ ରାସ୍ତାଘାଟ, ଗାଡ଼ିପତ୍ର ଯିବା ଆସିବା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାକୁ ମୁତୟନ କରାଯାଇଅଛି ଏବଂ ଖୋଦ୍ ଜିଲ୍ଲା ଏସ୍ ପି